ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ବହିପତ୍ର ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏପରିକି ପୋଷାକ ବୁଟ୍ ସୁଟ୍ ସବୁ ଯୋଗାଇ ଦିଆଯାଉଛି। ଖେଳକୁଦ ସହ ମାନସିକ ସ୍ତରରେ କିଭଳି ଭଲ ରହିବେ ତାକୁ ନେଇ ବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ହେଲେ ଏବେ ବି ଦୁର୍ଭିକ୍ଷ ସ୍ଥିତିରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଭଳି ଅନେକ ବିଦ୍ୟାଳୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଜୁଆଲକୁ, ଆପେ ଆପେ ଯାହା ବୟାନ କରୁଛି ଆପଣ ବୁଝିଯିବେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ପଦ୍ମପୁର ଗାଁ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ଅଷ୍ଟମ ଶ୍ରେଣୀ ତ କ୍ଲାସ ଅଛି, କିନ୍ତୁ ତିନିଟା ରୁମ୍ ଅଛି ଆରୁ ରିପ୍ୟାରିଂ ହେଉଛି, କିନ୍ତୁ ରିପ୍ୟାରିଂ ହେଲେ ନି ହେ ସ୍କୁଲ। ଆମ ସ୍କୁଲରେ ଏକରୁ ଆଠ ଶ୍ରେଣୀ ଅଛି ଆଉ ତିନିଟି କୋଠରୀ ଅଛି। जैसे कोठरी आम देखा पाऊ जैसे कोठरी रे तुम नहीं पढ़वार गोटे बाउंड्री रे पढ़ुछ जे क्या लगे बाउंड्री पढ़ुछ शुणिले किभली स्थित अध्ययन करुछंती छात्र छात्री। विद्यालय रे प्रथम रु अष्टम श्रेणी रही बेले 114 जन छात्र छात्री अछंती। ହେଲେ ଶ୍ରେଣୀଗୃହ ନାହିଁ ବୋଲି ଏକାଠି ସମସ୍ତେ ବସି ପାଠ ପଢ଼ୁଛନ୍ତି। ତେବେ ବିଦ୍ୟାଳୟରେ ଚାରୋଟି ଶିକ୍ଷକ ନିଯୁକ୍ତି ପାଇଥିଲେ ବି ଛେଳି ଗୁହାଳ ଜଗିଥିବା ଭଳି ଛାତ୍ରଛାତ୍ରୀଙ୍କୁ ଜଗି ରହିଛନ୍ତି, ଯାହା ପ୍ରଧାନ ଶିକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନେକ ଗୁଡ଼ାଏ ସମସ୍ୟା ରହିଛି ସାର୍। ଦେଖ, ଆମେ ପିଲା ଛୁଆମାନଙ୍କୁ ସେ ଗାଈ ଗୋଠରେ ରଖିଲା ବୋଲି ଆମେ ରଖିଛୁ, ଯେହେତୁ ଅଷ୍ଟମ ଯାଏ ଆମ କ୍ଲାସ୍ ଅଛି, ତ ପିଲାମାନଙ୍କୁ ପାଠ ପଢ଼ାବା ପାଇଁ ବେଶୀ ସମସ୍ୟା ହେଉଛି। ତ ଏଇ ବାବଦ ନେଇ କରି ଆପଣ ବିଭାଗ ଜଣେଇଛୁ ଆଉ ଗ୍ରାମର ସରପଞ୍ଚ ସମିତିମାନଙ୍କୁ ବି ଜଣେଇଛୁ। ଅନ୍ୟପଟେ ବିଦ୍ୟାଳୟକୁ ଦେଖିଲେ କିଭଳି ସ୍ଥିତି ରହିଛି ତାହା ବି ଆପଣ ଜାଣିପାରୁଥିବେ। ଛାତ ଉପର ଚତୁଃପାର୍ଶ୍ୱ ଆ କରିସାରିଲାଣି, ଛାତ ସବୁଆଡ଼େ ଫାଟିଗଲାଣି, କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାହା କହିହେବ ନାହିଁ। ସେଭଳି ତଳକୁ ଦେଖିଲେ ଖାଲି ବାଲି ପଥର ଦେଖାଯାଉଛି। ଏ ଦୃଶ୍ୟକୁ ଦେଖିଲେ ମନ ହୁଏ ଛାତ୍ରଛାତ୍ରୀ ଅତି ବିପଦଜନକ ଭାବେ ରହୁଛନ୍ତି ଆଉ ପାଠ ପଢ଼ୁଛନ୍ତି। ତେବେ ଏମିତି ପ୍ରତିବର୍ଷ ମରାମତି କାମ ଚାଲିଛି, କିନ୍ତୁ ସୁଧୁରି ପାରୁନି ବିଦ୍ୟାଳୟ। ଏ ମରାମତି କାମ ହେବା ବଦଳରେ ଏକ ନୂତନ ସ୍କୁଲ ଗୃହ ନିର୍ମାଣ ହୋଇପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆମର ସ୍କୁଲରେ ଆଜ୍ଞା ସମସ୍ୟା ଅଛି, ଯିଏକି ମନ୍ତ୍ରୀ ଥିଲା ବେଳେ ଆମେ ଜଣେଇଥିଲୁ, ଆମର ଫଣ୍ଡିସନ ଠିକ୍ ନାହିଁ ଆଜ୍ଞା। ଆମର ଗାଁରେ ଆଠଟା କ୍ଲାସ୍ ଅଛି, ଆଠଟା କ୍ଲାସ୍ରେ ଆଜ୍ଞା ତିନିଟା ମାଷ୍ଟର କେନ୍ତା ପାଠ ପଢ଼ାବେ ସେଇ ହିସାବରେ ମୁଁ ବି କହିଥିଲି ଆଜ୍ଞା। ଆମର ପଦ୍ମପୁରରେ ମିଟିଂ ହେଇଥିଲା, ପୁଷ୍ପେନ୍ଦୁ ଆସିଥିଲେ, ଦୁଇ ଫୋର୍ସ ଆସିଥିଲେ, ଦୁଇଟା ଗାଡ଼ିରେ ଫୋର୍ସ। ସେ ଟାଇମ୍ରେ ଆଜ୍ଞାକେ କହିଲା କି ହଁ କରିଦେମା ବୋଲିକିନା ଆମକେ ବି କହିଛନ୍, କିନ୍ତୁ ଅତି ଆଜ୍ଞା ଆମେ ଜଣଉଛୁ ବି କିଛି ଆମର ପିଲାମାନେ କେନ୍ତା କରି ପିଲାମାନେ ଆଜ୍ଞା ଯେନ୍ ପାଣିରେ ବସିକିନା ପାଠ ପଢ଼ବା ଲାଗି ଚାହୁଁଛନ୍, ଯେ ପାଣିରେ ବସିକିନା ନେଇ ହେଇପାର୍ବାର ଆଜ୍ଞା। ଯେନ୍ ଘରମାନ ଦେଇଛନ୍ ସବୁ ଘର ଆର୍ ରିପାର ଆମକେ ଦରକାର ନାହିଁ ଆଜ୍ଞା, ଆମେ ନୂଆ ଘର ଚାହୁଁଛୁ। ତେ ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହ ରହିଛି, ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗୋଟିଏ କୋଠରୀରେ ମଧ୍ୟାହ୍ନ ଭୋଜନ ଚାଳୁଥିବା ବେଳେ ଅନ୍ୟଟି ସ୍କୁଲର ଆସବାବପତ୍ର ଓ ଅନ୍ୟାନ୍ୟ ଜିନିଷ ରଖାଯାଉଛି। ତେବେ ଏକାଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବସି ଏବେ କିଭଳି ପାଠ ପଢ଼ୁଛନ୍ତି ତାହା ଦେଖିପାରୁଥିବେ। ପଦମପୁର ଗାଁରେ ସ୍କୁଲର ସମସ୍ୟା, ବିଦ୍ୟାଳୟର ସମସ୍ୟା ବହୁତ ହେଉଛି ଆଜ୍ଞା। ଆମର ସ୍କୁଲରେ ଅଷ୍ଟମ କ୍ଲାସ୍ ଯାଏଁ ଛାତ୍ରଛାତ୍ରୀ ଅଛନ୍, ସେଥିମଧ୍ୟରୁ ଚାରି ଜଣ ଟିଚର ଅଛନ୍, ତ ରୀତିମତ ତିନି ଜଣ ଆସୁଛନ୍ ଆର୍ ଜଣା ନିଆବାର ସେ ହେଉଛନ୍ ବିରଞ୍ଚି ଗୋପାଳ। ତାଙ୍କେ ଅବଜେକ୍ସନ୍ କଲାବେଳେ ବାରମ୍ବାର ଆମେ ବିଓକେ ବି ଜଣେଇଛୁ ତାଙ୍କର ହିସାବରେ, ସେ କମ୍ପ୍ଲେନ୍କେ ଗ୍ରହଣ ନେଇ କରି କରି ଦେଖାଯିବା କହିକରି ସେ ଚୁପ୍ ପଡ଼ୁଛନ୍ ବିଓ ବି। ଆଉ ସେ ବିରଞ୍ଚି ଯେତେବେଳେ ଆମର କମ୍ପ୍ଲେନ୍ ଶୁଣିଲେ ଧର୍ମଗଡ଼ ଆସିଲେ ଦେଖମୁ ନେଇ କରି ସେ କହୁଛନ୍। ଆଉ ସମସ୍ୟା ହେଉଛି ଆଜ୍ଞା, ଆମର ଗାଁରେ ଅଷ୍ଟମ କ୍ଲାସ୍ ଅଛି, ବସବା ଲାଗି ପିଲାମାନଙ୍କୁ ସୁବିଧା ନେଇ ହେବାର ତିନିଟା କୋଠରୀ ଅଛି, ସେଥିମଧ୍ୟରୁ ଗୋଟେ କୋଠରୀରେ ଆମର ଚାଉଳ ରହୁଛେ, ବହିପତ୍ର ରହୁଛେ, ସେନେ ନି ବସ୍ବାର, ଦୁଇଟା କୋଠରୀରେ ବସୁଛନ୍। ବର୍ତ୍ତମାନ ରିପେୟାରିଂ ଚାଲୁଛି, ରିପେୟାରିଂ ଚାଲବା ହିସାବରେ ବାରଣ୍ଡାରେ ବସିକରି ପାଠ ପଢ଼ୁଛନ୍। ତେ ବିଦ୍ୟାଳୟକୁ ମରାମତି ବଦଳରେ ନୂତନ ଗୃହ ନିର୍ମାଣ କରିବାକୁ କମିଟି ଓ ଗ୍ରାମବାସୀ ଅନେକ ଥର ଅଧିକାରୀଙ୍କୁ ଜଣାଇଛନ୍ତି। ଏପରିକି ପୂର୍ବତନ ବିଧାୟକ ବର୍ତ୍ତମାନ ବିଧାୟକ ସହ ଜିଲ୍ଲାପାଳଙ୍କୁ ଜଣାଇ ଜଣାଇ ଥକି ପଡ଼ିଲେଣି। କେବଳ ଠିକାଦାର ପୋଷାନୀତି ଆପଣାଇ ବର୍ଷ ବର୍ଷ ମରାମତି ହେଉଛି ସିନା, ହେଲେ କାମ କିଛି ହେଉନି। ସେପଟେ ନୂତନ ଶ୍ରେଣୀଗୃହ ଯୋଗାଇ ନ ଦିଆଗଲେ ଅଭିଭାବକ କମିଟି ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସ୍କୁଲରେ ବେଶୀ ସମସ୍ୟା ଦେଖା ଦେଉଛେ, ପିଲା ଟିକେ ବେଶୀ ଅସୁବିଧା ନେ ଅଛନ୍, ପାଣି ନେ ପାଣି ମାରିଲେ ଅସୁବିଧା ନେ, ବାହାରେ ପଢ଼ୁଛନ୍ ଆଉ କିଛି ବି
କେଡ଼ା ଗୁଡ଼େ ବି ସରକାର ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ବି କିଛି ଗୋଟେ ବି ନେଇ ହେବା। ପଦମପୁର ସ୍କୁଲ ଏତେ ଖରାପ ହେଇଯାଇଛେ ଯେ ଦେଖୁଛନ୍ ସରକାର ଫିର୍ ବି କିଛି ନେଇ କର୍ବା। ତିନିଟା କୋଠି ଅଛି ଆଜ୍ଞା, ତିନିଟା କୋଠି ଭିତରେ ବି ସବୁ ଭଙ୍ଗାରୁଜା ହେଇଗଲା। ଆଉ ପିଲା ଛୁଆ ପଢ଼ବାର୍ ଲାଗି ଅସୁବିଧା ହେଇଛେ, ଗୋଟେ ବାଉଣ୍ଡ୍ରାରେ ଏଇଟା ଗୋଟେ ବାଉଣ୍ଡ୍ରି ଭିତରେ ଏଇଟା ସବୁ ପଢ଼ୁଛନ୍ତି, ଏବେ ସବୁ ଠେଲାପେଲା ହେଇକରି। କାଣ କହିବା ଲାଗି ଚାହୁଁଛ? ତ ଆମେ ନୂତନ ବିଲ୍ଡିଂ ଗୋଟେ ଯେନ୍ତା କରିବି ଆମକେ ନିହାତି ଆବଶ୍ୟକ ବୋଲି ଜଣଉଛୁ। କଳାହାଣ୍ଡିରୁ ସୁବାସ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।